ସେଦିନ ଆମ ଘରେ ମଟନ୍ ହେଇଥାଏ। ବୋଉକୁ ମଟନ୍ ଖାଇବାକୁ ଭାରି ଭଲ ଲାଗେ। ଏମିତିରେ ବୋଉ ମାଛ ଖାଏନି, ଅଣ୍ଡା ଖାଇଲେ କ'ଣ ତାର ଆଲର୍ଜି, ଆଉ ବାହାଘର ପରେ ସ୍ତ୍ରୀ ଲୋକଙ୍କୁ ଚିକେନ୍ ଖାଇବା ମନା। ସବୁଦିନ ଅପେକ୍ଷା ସେଦିନ ମଟନ୍ଟା କାହିଁ ଟିକେ ବେଶୀ ଭଲ ହେଇଥିଲା। ବୋଉ ବୋଉ ଆଳୁ ଖଣ୍ଡେ ଦେଲୁ, ବୋଉ ନାଇଁ ସେଇ ଆର ପିସ୍ଟା ଦେ, ଏମିତି ମାଗିକି ମୁଁ 2-3 ଥର ଖାଇଲି। ବାପା, ମୁଁ ଆଉ ଆମ ସାନ ଝିଅ ଖାଉଥାଉ। ବୋଉ ଆଗ ପଛ କରି ଦେଇ ଚାଲିଥାଏ। ଖାଇସାରି ଉଠିଲା ବେଳକୁ ବାପା କହିଲେ, ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ମିଆଁ ପୁଅ ଯାହା ଯେତିକି ଦେଲା ମୁଁ ନେଇ ଆସିଲି, ଆଉ ଆଜି ଯାହା ଯେମିତି ଖାଇଦିଅ, ଆର ରବିବାର ଦେଖିବା ଭଲସେ ଆଣିବି, ପେଟ ପୁରା ଖାଇବ। ହାତ ଧୋଇ ଆସି ଦେଖିଲା ବେଳକୁ ବୋଉ ଭାତ ବାଢ଼ି ବସିଛି। 2 ଖଣ୍ଡ ଆଳୁ, 2 ଖଣ୍ଡ ମଟନ୍ ଆଉ ଟିକେ ଝୋଳ ନେଇ ଖାଇବା ଆରମ୍ଭ କଲା। ମୁଁ ପଚାରିଲି, ବୋଉ ତୁ କ'ଣ ଆମକୁ ସବୁ ଦେଇଦେଲୁ, ତୋ ପାଇଁ କିଛି ରଖିନୁ କି? ବୋଉ କିଛି କହିଲାନି। ମୁଁ ପୁଣି ଥରେ ତାକୁ ପଚାରିଲି, କମ ବୋଉ, ଏତିକିରେ କ'ଣ ତୋ ପେଟ ପୁରିବ? ବୋଉ ଭାତ ଗୁଣ୍ଡାଏ ଢୋକିଲା, ଟିକେ ହସିକି କହିଲା, ଆରେ ହୁଣ୍ଡା, କିଏ କହିଲା ଖାଲି ପୁଳାଏ ମଟନ୍ ଖାଇଦେଲେ ପେଟ ପୁରେ ବୋଲି? ତମେମାନେ ଖାଉଥିଲ, ତମ ଖୁସି ଦେଖିକି ମୋ ପେଟ ପୁରିଗଲା। ସେଦିନ ବି ଆମ ଘରେ ମଟନ୍ ହେଇଥାଏ। ଖାଇସାରି ହାତ ଧୋଇଲା ବେଳକୁ କାନ୍ଥରେ ଟଙ୍ଗା ହେଇଥିବା ବୋଉର ଫଟୋ ଦେଖି ସବୁ ଯେମିତି ମୋ ଆଖି ଆଗରେ ନାଚି ଉଠିଲା। ସେଦିନ ରାତିରେ ବୋଉର ଫଟୋ ଦେଖି ବହୁତ କାନ୍ଦିଲି। ନା ପାଖରେ ମୋ ବୋଉ ଥିଲା, ନା ତା ହାତ ରନ୍ଧା ମଟନ୍ ତରକାରୀ।